ଜୟ ଜଗନ୍ନାଥ। ଆସନ୍ତାକାଲି ଆସୁଥିବା 6 ଏପ୍ରିଲରେ 5ରୁ 5.5 ଘଣ୍ଟାର ଏକ ଅଦ୍ଭୁତ ଯୋଗ ରହିଅଛି, ଏହାକୁ ଭୁଲନି ଜମା। ଏହି ଦିନ ମହାମତୀ ବାରୁଣୀ ସ୍ନାନ ଯୋଗ ଅଛି। ସମୟ ହେଲା ସକାଳ 10ଟା 19ରୁ 3ଟା 39। ଏହି ଯୋଗର ବର୍ଣ୍ଣନା ଅନେକ ପୁରାଣରେ ରହିଅଛି। ଚୈତ୍ର କୃଷ୍ଣ ତ୍ରୟୋଦଶୀରେ ବରୁଣ ନକ୍ଷତ୍ର ରହିଲେ ବାରୁଣୀ ଯୋଗ ବନିଥାଏ, ଆଉ ଏଇ ନକ୍ଷତ୍ର ଯଦି ଶନିବାରରେ ପଡ଼େ, ତେବେ ଏହା ମହାବାରୁଣୀ ଯୋଗ ବନିଯାଇଥାଏ। ଦେଖନ୍ତୁ, ଯଦି ଆମେ କୌଣସି ବି ସତ୍କର୍ମ ଯଦି ସୂର୍ଯ୍ୟଗ୍ରହଣରେ କରିବା, ତେବେ ଅଦ୍ଭୁତ ଲାଭ ଆମମାନଙ୍କୁ ହୋଇଥାଏ। କିଛି ଲୋକ ତ ସୂର୍ଯ୍ୟଗ୍ରହଣକୁ ଅପେକ୍ଷା କରିଥାନ୍ତି କି ଏହା ଆସୁ ଆଉ ଆମେ ସତ୍କର୍ମ କରୁଁ, ଭଗବାନଙ୍କର ନାମ ଜପତପ କରୁଁ, ସ୍ନାନ ହୋମ ଆଦି କରୁଁ, କାରଣ ଆମକୁ ଅଦ୍ଭୁତ ଲାଭ ହେଉ। ପରନ୍ତୁ ଯଦି ମୁଁ ଏହି ମହାବାରୁଣୀ ଯୋଗର କଥା କହେ, ତେବେ ଆପଣଙ୍କୁ କହି ରଖୁଛି କି ଏଥିରେ କରାଯାଇଥିବା ସତ୍କର୍ମ, ପୁଣ୍ୟକର୍ମ 100 ସୂର୍ଯ୍ୟଗ୍ରହଣର ବରାବରର ପୁଣ୍ୟଫଳ ପ୍ରଦାନ କରିଥାଏ। ସେ ଜପ ହେଉ, ତପ ହେଉ, ଦାନ ହେଉ, ହୋମ ହେଉ। ତ ସବୁକିଛି ଭୁଲିଯାଇ ଏହି ଦିନ 5ରୁ 5.5 ଘଣ୍ଟା ପାଇଁ କେବଳ ହିଁ କେବଳ ଭଗବାନଙ୍କ ନାମ ହିଁ ଅଧିକରୁ ଅଧିକ ଜପ କରନ୍ତୁ, ଦାନ କରନ୍ତୁ ଆଉ ଗଙ୍ଗା ଆଦି ତୀର୍ଥ ସ୍ମରଣ କରି ସ୍ନାନ କରିନେବେ। ବାରୁଣୀ ଯୋଗ ଦିନ ବରୁଣ ଦେବତାଙ୍କ ପୂଜା ବି କରାଯାଇଥାଏ। ତ ନଦୀ କିମ୍ବା ପୋଖରୀ କିମ୍ବା ସମୁଦ୍ର ପାଖରେ ଧୂପ ଦୀପ ଜଳାଇ ବରୁଣ ଦେବତାଙ୍କୁ ପ୍ରଣାମ କରିନେବେ। ଯଦି ଏହା ସମ୍ଭବ ନ ହୁଏ, ତେବେ ଘରେ ହିଁ ପାଣି କଳସ ପାଖରେ ଦୀପଟିଏ ଜାଳି ବରୁଣ ଦେବତାଙ୍କୁ ପ୍ରଣାମ କରିନେବେ। ହରେ କୃଷ୍ଣ ହରେ କୃଷ୍ଣ, ଜୟ ଜଗନ୍ନାଥ।